ବୁଲିଯିମା ସମଲପୁର, ଇ ଗୀତ ଗୁଡ଼ାକ ଲୋକ ଟଚ୍ କଲା। ସମସା ଶିବକା କହୁଛେ, କବି କଳାକାର ସିଙ୍ଗର ମ୍ୟୁଜିକ୍ ଡାଇରେକ୍ଟର। ଆର୍ ମୋର ତ ଯୋଗେଇ ଯୋଜନଙ୍କର ଷ୍ଟୁଡ଼ିଓ ତାଙ୍କର ଘରେ ହିଁ ଅଛି। ଆଉ ବରାଗି ପପୁ ପମ୍ ପମ୍ ଇ ଗୁଡ଼ାକ କାହିଁକି କହିସନ୍, ସେଟା ମୋତେ ଉତ୍ସାହିତ କରୁଛି। ବେଲ ବଟମ୍ କେ ଟିକେ ହଲା ବାଲା ତ ବିଲକୁଲ ନାଇଁ ହଲେ। ହଁ ନମସ୍କାର ଆଜ୍ଞା। ତ ଆମର ଜନାଶୁନା କଳାକାର ବହୁତ ବଡ଼ କଳାକାର ଟିକେ ଆଜି ପାଇଛୁ, ସେଥିଲାଗି ବହୁତ ଖୁସି ଲାଗୁଛେ। ତ ତାଙ୍କର ପରିଚୟ ସେ ନିଜେ ଦେବେ, ତ ଆପଣ ମାନେ ତାଙ୍କର ମୁହଁରୁ ଟିକେ ଶୁଣି ପକୁ। ଆଜ୍ଞା ସମସ୍ତଙ୍କର ଶ୍ରୋତା ମାନକେ ଆର ଦର୍ଶକ ମାନକେ ମୋର ଜୁହାର ହେ। ପହିଲା ତ ମୁଇଁ ରେଡ଼ିଓରୁ ଜନ୍ମ ନେଇଛେ। ମୁଇଁ ପ୍ରଥମ କରି ରେଭିନ୍ୟୁ ଡିଭିଜନ କମିଶନରେ ମୁଇଁ ଢୁକିଲି 4th grade। ତାପରେ କ୍ଲାସ 3 ଗଲି। ଧୀରେ ଧୀରେ ମୋର ପାଠ ପଢ଼ାକେ ଦେଖିକରି ମୋର ଯେନ୍ କଲେଜରେ ନାଁ ଲେଖିକରି ମୋତେ ଉପର ଅଧିକାରୀକେ ପ୍ରମୋସନ୍ ଦେଲେ ରେଭିନ୍ୟୁ ଡିଭିଜନ କମିଶନର, ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ବର୍ତ୍ତମାନ 12 ଜିଲ୍ଲାରେ ଆସୁଛେ। ସେଥିରେ ରହିକରି ବି ମୁଇଁ ରେଡ଼ିଓକେ ଯାଉଥିଲି। ମୋତେ ନୂଆଖାଇ ହେଲା କି କେନ୍ କାମଚିଆଟେ ପଡ଼ିଲା, ଖରା ହେଲା, ବର୍ଷା ହେଲା, ଶୀତ ହେଲା, ସିଜନ ଅନୁସାରେ ମୁଇଁ କବିତାମାନେ ପଢ଼ୁଥିଲି। ଧୀରେ ଧୀରେ କବିତା ଦେଖିକରି ମୋତେ ଲୋକ ଲାଇକ୍ କଲେ। ତାପରେ ମୁଇଁ କବି ଥିଲି, କବିରୁ ମ୍ୟୁଜିକ୍ ଡାଇରେକ୍ଟର ହେଲି, ମ୍ୟୁଜିକ୍ ଡାଇରେକ୍ଟର ହେଇକରି ମୁଇଁ ସିଙ୍ଗର ବନ୍ଲି। ମୁଇଁ କବିତାରେ ଥିଲି, କବିତାରୁ ମୁଇଁ ପଳେଇ ଆସିଲି ମ୍ୟୁଜିକ୍ ଡାଇରେକ୍ଟରକେ। ମ୍ୟୁଜିକ୍ ଡାଇରେକ୍ଟର ଟୁଣେ ଟୁଣେ ବଜେଇ ବଜେଇ କରି ସବୁବେଳେ ଗାଉଥିଲି ରୋଡ଼ ଘାଟରେ। ମୋତେ କୌଣସି ଜାଗାରେ ଟେଷ୍ଟ ପେଜ୍ ନାଇଁ ମିଳିଲାଗେ, ମୋଟା ଭିଡ଼ିଲି। ମନେ ଏତେ ଶକ୍ତି ଅଛେ କାହିଁକି ସେତିକି ମୁଇଁ ଦେଖାମି ପବ୍ଲିକ୍ କାହିଁ ନେଇ ନେବି, ମୋତେ ଉପରବାଲା ଦେଇଛନ୍। ସେ ଜିନିଷଟା କେ ମୁଇଁ କାଁ ମନ ଭିତରେ ରଖିବି, ଭଗବାନ ଉପରବାଲା ମୋତେ ଦେଇଛନ୍, ମୋତେ ନିଜେ ଚାପିକି ରଖ୍ବାର୍ ଲାଗି ନେଇ ଦେଇ, ମାନେ ସମସ୍ତଙ୍କୁ ବାଢ଼ି ଦେବାର୍ ଲାଗି ଉପରବାଲା ମୋତେ ଦେଇଛନ୍। ତ ସେ ଜିନିଷଟାକେ ଲୋକେ ମାଡ଼ବାର୍ ଲାଗେ ମୁଇଁ ମୋର ବାଇକ୍ରେ ଗଲାବେଳେ ସବୁ ସମ୍ବଲପୁରୀ ଭାଷାରେ ଅରିଜିନାଲ ପୁରା ସମ୍ବଲପୁରୀ ଟ୍ରେଡିସନାଲ ସଙ୍ଗ ଗାତିଲ ଯାଉଛି। ତାପରେ ଏଇଟା ଗୀତ ଗାତେ ଗାତେ ମୋତେ ଲୋକ ଜାଣିଲେ। ତାପରେ ମୁଇଁ ଏମ୍ଏ ଷ୍ଟୁଡ଼ିଓରେ ଗାଇଲି ବାବୁର ମା, ଏ ବାବୁର ମା ଦୀପା ଦୀପ ଗାଇଲେ। ତାପରେ ଆରତୀ କୁମାର ଯିଏକି 12 ଜିଲ୍ଲାର କୋଇଲି କୁଶର କୋଇଲି, ଆରତୀ ସିଙ୍ଗର ସେ ମୁଁ ଗୋଟେ ଗାଇଲି 20 ଫୁଲ ମହଲ ରସ, ଚାଲଗନନୀ ବୁଲିଜିମା ସମ୍ବଲପୁର, ଏଇ ଗୀତ ଗୁଡ଼ାକ ଲୋକ ଟଚ୍ କଲା ସମ୍ବଲପୁରୀ। ଆରତୀ ମ୍ୟାଡ଼ାମ ବି କହିଲେ ସିଙ୍ଗର, ସେ ବି କହିଲେ ଯେ ଅମର ପ୍ରସାଦ ଶିବକା ଆଜ୍ଞାଙ୍କର ଭଏସ୍ ଆର୍ ମୋର ଭଏସ୍ ମିଶି ଯାଇସି, ଆର୍ ଟିକେ ମୋତେ ଉତ୍ସାହିତ ଲାଗ୍ଲା। ତାପରେ ଆମର ଉଦୟ ବାରିକ କହିଲେ ଯେ ଆରତୀ କୁମାର ସାଙ୍ଗେ ତୁମେ ଯେନ୍ ଗାଇଛ ଚାଲଗନନୀ ବୁଲିଜିମା ସମ୍ବଲପୁର, ସେ କହୁଥିଲେ ଯେ ତାଙ୍କର ଭଏସ୍ ଆର୍ ମୋର ଭଏସ୍ ମିଶି ଯାଇସି ବୋଲି ତୁମକେ କହୁଥିଲେ ଅମର ଆଜ୍ଞା ବୋଇଲେ ଉଦୟ ଭାନୁ ବାରିକ ମୋତେ କହିବାରୁ ଆର୍ ଟିକେ ମୋତେ ଉତ୍ସାହିତ ମିଳିଗଲା। ଉତ୍ସାହିତ ଯେତେବେଳେ ମିଳିଗଲା ବେଳେ ଅଭେଦନାଥ ପାଖେ ପହଞ୍ଚି ମୁଇଁ 25 ଗୀତ ହ୍ୱାଟ୍ସଅପ୍ରେ ୟୁଟ୍ୟୁବ୍ରେ ଇନଷ୍ଟାଗ୍ରାମ୍ରେ ଛାଡ଼ିଲି। ତାପରେ ମୋର ଝିଅଟା ଗୋଟେ ବାଙ୍ଗାଲୋରରେ ଇଞ୍ଜିନିୟର ଅଛେ, ସେମାନେ ବି ମୋତେ ଉତ୍ସାହିତ କଲେ। ମୋର ପୁଅ ଗୋଟେ ଡାଟା ଅପରେଟିଂ ଅଫିସର ଅଛେ ହସ୍ପିଟାଲରେ, ସେ ବି ଚାଲିଲେ। ଆମର ମ୍ୟାଡ଼ାମ ନାଁ ଆରତୀ ଶିବକା, ଆମର ସିଙ୍ଗର ନାଁ ଆରତୀ କୁମାର, ଦୁଇ ଲୋକର ପୁରା ରାଶି ମିଶିଗଲା। ଆର୍ ଟିକେ ମୋତେ ବଢ଼ିଆ ଉତ୍ସାହିତ ମିଳିଲା। ମୁଇଁ ଏ ଛେଇ ଦେଉଛେ ବି ତଥାପି ଲୋକଗୀତ କରିବାକେ ଯାଉଛେ, କିନ୍ତୁ ମୁଇଁ ନାଇଁ କରିବାର କଥା ଲୋକଗୀତ ଗୁଡ଼ାକ ଭଜନ କର୍ମି ବୋଲି ଭାବୁଛେ। ତଥାପି ଭଜନ ବି ଚାଲିଥାଉ ଆର୍ ଲୋକଗୀତ ବି ଚାଲୁଥାଉ, ଆଉ ଆଗାମୀ ପିଢ଼ି ମାନକେ କିଛି ଗାଇ ଗାଇ କରି ଦେମି। ଯେନ୍ ଆଜ୍ଞା ମୋତେ ଏଥିନି ତାଙ୍କର ଘରକେ ଆସିଛେ, ମୋତେ ଆର୍ ନାଇଁ ଚାଲିଲେ ଆପଣମାନଙ୍କେ ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ତାଙ୍କର ଯେନ୍ ଚାଲାଣ୍ଟା ଅଛେ, ଯେନ୍ ଦେଖୁଛନ୍ ଯେନ୍ ଚାଲାଣ୍ଟା, ମୁଁ ଯେନ୍ ଚାଲାଣରେ ଆପଣଙ୍କେ ଦଉଛେ, ତାଙ୍କର ଚାଲାଣକେ ଲାଇଭ୍ କରବାର୍ ଲାଗି ଇ କଥା ଦେଇ ମୋତେ କହୁଛେ ବା ଦଉଛେ ଦଉଛେ ବୋଲେ ଏଇଟା ଆପଣଙ୍କେ ନାଇଁ ଦେବା, ମୁଇଁ ଉପରବାଲା ଦଉଛେ ବୋଲି ଉପରବାଲା କହୁଛେ, ଏଇଟା ମୁଇଁ ନେଇ କହିବା। ମୁଇଁ ଯେନ୍ କଥାଟା କହୁଛେ ଆପଣମାନଙ୍କେ ନିଶ୍ଚୟ ଭଲ ଲାଗୁଥିବା ମୋର ଅନ୍ତର କହୁଛେ, ତ ମୁଇଁ ବୋଲି କହିଲେ ଯିଏ ବି ଭୁଇ ପଡ଼ବା। ଆଜି ପର୍ଯ୍ୟନ୍ତ ମୁଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ବୋଲି କାହାକେ ନାଇଁ କହିବା, କି ମୁଇଁ ସିଙ୍ଗର ବୋଲି ନାଇଁ କହିବା, କି ମୁଇଁ ମ୍ୟୁଜିକ୍ ଡାଇରେକ୍ଟର ବୋଲି ନାଇଁ କହିବା, କି ମୁଇଁ କଳାକାର ବୋଲି ନାଇଁ କହିବା, କି କବି ବୋଲି ନାଇଁ କହିବା। ଇ ବାବୁ କେନାଡ଼େ ମୋତେ ଚିନ୍ଲେ ଆର୍ କହିଲେ ଆଜ୍ଞା ଆଜି ଆମର ଆମର ଘରକେ ଆଇଛ, ସୁବର୍ଣ୍ଣ ସୁଯୋଗ ଗୋଟେ ମିଳିଯାଇଛେ, ଆମର ଚ୍ୟାନେଲ୍କେ ଟିକେ ଲାଇକ୍ ସେୟାର କରିବାର ଲାଗି ଟିକେ ଆଗରୁ ଅନୁରୋଧ କରିବେ ପବ୍ଲିକ୍ ବି। ତ ସେ ଅନୁସାରେ ମୁଇଁ ପବ୍ଲିକ୍କେ ଅନୁରୋଧ କରୁଛେ, ଇ ଚ୍ୟାନେଲ୍କେ ଯେନ୍ ଚ୍ୟାନେଲ୍ଟା ଚାଲିଛି ଇ ଚ୍ୟାନେଲ୍କେ ଟିକେ ଆପଣ ସମ ଲାଇକ୍ ସେୟାର କମେଣ୍ଟ ଟିକେ କରିବା ଲାଗି, ବେଲ୍ ବଟନ୍କେ ଟିକେ ହଲାବାର୍ ଲାଗି ବଜାବାର୍ ଲାଗି ନାଇଁ ଭୁଲ୍ବେ।
ମୁଇଁ ଅମର ପ୍ରସାଦ ସିପକା କହୁଛେ, କବି କଳାକାର ସିଙ୍ଗର ମ୍ୟୁଜିକ ଡାଇରେକ୍ଟର। ଆର୍ ମୋର ତରଫରୁ ଆରତୀ କୁମାର ବିଟା ଅନୁରୋଧ କରୁଛେ ଚାଲାଣକେ ଟିକେ ଦେଖବ ଆମର ଚାଲାଣିଟା। ଶାନ୍ତିନଗର ପାଖେ ହିଁ ଅଛି, ଆଉ ତାଙ୍କର ସବୁ ଜାଣିଲେ ତ ତାଙ୍କର ବିଷୟରେ ସବୁ ଜାଣିଲେ ଆପଣ ମାନେ ଆଗରୁ ବି ଯେତେ ବି ଦେଖିଥିବେ ୟୁଟ୍ୟୁବ ସୋସିଆଲ ମିଡ଼ିଆରେ ଆପଣ ମାନେ ବହୁତ ଦେଖିଛନ୍ତି ଆଜ୍ଞାକେ। ଆଉ ଆଜ୍ଞା ତାଙ୍କର ମୁହଁରୁ ଦୁଇପଦ ଗୀତ ଗାଇକରି ଶୁଣାବେ ଟିକେ ଉତ୍ସାହିତ କରୁଛି। ସମସ୍ତେ କହିଲେ ତମେ ବିନ୍ଦୁ କେ, ତମେ ବୈରାଗୀ କେ, ପପୁ ପମ୍ପମ୍ କେ, ତମେ ସେ ଆରତୀ କେ ଜାଣିଛ କେ, ସେ କିଶୋରୀ କେ ଜାଣିଛ କେ, ତ ମୁଁ ବାଟର ଡେଙ୍ଗ ଖଜୁର ଗାଇମି କି ପାତର ଘଟା ଗାଇମି କି ବର୍ଷା ରାନୀ ଗାଇମା, ବହୁତ କିଛି ଦେଖନ୍। ଗୀତ ତ ମୋ ଦୀପା ଦୀପ ଗାଇଛନ୍, ଏ ବାବୁର ମା କେଲି କରନ୍ଦର ମାଲି ବି ଗାଇଛନ୍, ଆମର ସଞ୍ଜୁ ମହାନ୍ତି ସିନେମାର ଗାୟିକା, ଲେଖାଟା ହୀରାଟର ବହିରୁ ଆର ସିଙ୍ଗର ବୁଝେ ମୁଇଁ ବୋଲି ନେଇ କହେ। ବର୍ଷା ରାନୀ ଗୀତଟା ଆସୁଛେ, ସେ ଗୀତ ବି ଏତେ ବର୍ଷା ଅଛି, ଆର ପାତଲ ଘଣ୍ଟା ଦୁଇଟାକେ ମିଶେଇକି ଟିକେ ଦେଲେ ଭଲ ଲାଗ୍ତା। ମୋର ପାତଲ ଘଣ୍ଟା ପାତଲ ଘଣ୍ଟା, ମୋର ପାତଲ ଘଣ୍ଟା ପାତଲ ଘଣ୍ଟା, ମୋର ପତଳ ଘଣ୍ଟା ପତଳ ଘଣ୍ଟା ମୋତେ ଦେଲା ନ ବହୁତ ଗୀତ ଅଛି, କେଲି କରନ୍ଦର ମାଲିକ ଅଛି, ବର୍ଷା ରାନୀ ଗୀତ ମନେ ଅଛି, କୁରେ ଫୁଲ ମୋର କୁରେ ଫୁଲ ମୁରି ରସ, ଆରେ କୁରେ ଫୁଲ ମୁରି ରସ, ତୁରୁ ତୁମେ ହସି ଯାଉ କେଳ ସୁନ୍ଦର, କୁରେ ଫୁଲ ମୋର କୁରେ ଫୁଲ ମୁରି ରସ, ଏ ମାରୁ ଦିହା ଜନ, ଏ ମାରୁ ଦିହା ଜନ, ଗାନ ଦେଖିଲେ ଜନ ନାହିଁ ଦେଖିଲେ ଆସିକରି ଏତିକି ବାର୍ତ୍ତା ଦେଲି, ତ ଆପଣଙ୍କ ଥରରୁ ପର୍ସନାଲ କରି ଆମେ ବହୁତ ଜିନିଷ ଶିଖି ପାରିଲୁ, ଆଉ ଦର୍ଶକ ମାନଙ୍କୁ ଆମେ ଦେଖେଇ ପାରିଲୁ, ସେଥିଲାଗି ବହୁତ ସାରା ଧନ୍ୟବାଦ ଆଜ୍ଞା, ନମସ୍କାର। ଆପଣ ମାନେ ଦେଖିଲେ ଭଲ ଲାଗିଥିବା ଆପଣମାନଙ୍କୁ ଆଜ୍ଞା, ଦର୍ଶକ ମାନଙ୍କେ ମୁଇଁ ଶ୍ରୋତା ମାନଙ୍କେ ସବୁକେ ମୁଇଁ ଦୁହାର କରୁଛେ, ଇ ଯେନ୍ ଚାଲାଣ୍ଟା ଚାଲିଛେ ଲାଇଭ୍ଟା ଟିକେ ଲାଇକ୍ ସେୟାର କମେଣ୍ଟ କରବାର ଲାଗି ସବସ୍କ୍ରାଇବ କରୁ ଲାଗି ଟିକେ ନେଇ ଭୁଲବେ ନାଇଁ ଭୁଲବେ, ଆର୍ ବେଲ୍ ବଟନ୍କେ ଟିକେ ହଲାବାଳ ତ ବିଲକୁଲ ନାଇଁ ହଲବେ। ନମସ୍କାର ସମସ୍ତଙ୍କୁ, ବାଏ ବାଏ, ନମସ୍କାର, ବାଏ ବାଏ।